ପାଲଡ଼ା ଅଞ୍ଚଳରେ ବିକାଶର ବିଚିତ୍ର ଚିତ୍ର। ଗାଁକୁ ରାସ୍ତା ନଥିବାରୁ ପହଞ୍ଚି ପାରିଲାନି ଆମ୍ବୁଲାନ୍ସ, ଖଟିଆରେ 1.5 କିଲୋମିଟର ଗୁହା ହେଲେ ରୋଗୀ। ଏମିତି ଏକ ଚିତ୍ର ସାମ୍ନାକୁ ଆସିଛି ପାଲଡ଼ା ଟାଉନ୍ଠାରୁ 2 କିଲୋମିଟର ଦୂର ଆଦିବାସୀ ଭୋଜପୁର ଗାଁରୁ। ଏହି ଗାଁର ଆଦିବାସୀ ସାହିର ଜଣେ 60 ବର୍ଷୀୟ ବୃଦ୍ଧା ସୁନ୍ଧୁ ବାରିକ ଗତକାଲି ଖସିପଡ଼ି ଅସୁସ୍ଥ ହୋଇପଡ଼ିଥିଲେ। ତେବେ ଏହି ଆଦିବାସୀ ଗାଁକୁ ରାସ୍ତା ନଥିବାରୁ ଓ ବର୍ଷା ଯୋଗୁଁ କାଦୁଅ ହୋଇଯାଇଥିବାରୁ 1.5 କିଲୋମିଟର ଦୂରରେ ଆମ୍ବୁଲାନ୍ସ ଅଟକି ରହିଥିଲା। ବୃଦ୍ଧାଙ୍କ ସମ୍ପର୍କୀୟମାନେ ଗାଁ ଲୋକଙ୍କ ସହାୟତାରେ ଏକ ଖଟିଆରେ ବୋହି ଆଣି ଆମ୍ବୁଲାନ୍ସ ନିକଟକୁ ଆଣିଥିଲେ। ନା ଦୁଇ ଜଣଙ୍କ ଏଇଟା ତାର ବଳଦକୁ ଢୁକେଇଥିଲା ଯେ ତାର କଷି ପଡ଼ିଲା, ବଳଦ ନା ଘିଚି ନେଲା ଆଡ଼ୁ ତାର ଅଣ୍ଟା କଷି ପଡ଼ିଛି ଆଉ ସେଥିପାଇଁ କଟରେ ବୋହିକିନା ଆଣିଲି। ମୋ ମାଆର ଦେହ ଖରାପ ଯେ ଗୋଟେ ଗୋଟେ କିଲୋମିଟର ରାସ୍ତା 1.5 କିଲୋମିଟର ରାସ୍ତା ଖରାପ ଯେ 1.5 କିଲୋମିଟର ବୋହିକି ନେଲୁ ଆଉ ବଳଦ ବନ୍ଦ ଥିଲା ଯେ ଟାଣି ନେଲା ଯେ ତାର ଅଣ୍ଟା ବ୍ୟାଣ୍ଡ ହୋଇଗଲା। ଏଠୁ ଆମ୍ବୁଲାନ୍ସଟା ଇଆଡ଼େ ତ ଆମର ରାସ୍ତା ଠିକ ନାହିଁ, 1.5 କିଲୋମିଟର ବୋହିକି ନେଲୁ ସେଟ ଆସିକି ଏଠୁ 1.5 କିଲୋମିଟର ପରେ ସେଟ ଆସିକିରି ନେଲା। ଯେ କାଲିଠୁ ଆଉ ଜଣେ ଆଉ ତାଙ୍କର କେହି ନଥିଲେ ବୋଲି ଆଉ ସେ ପଡ଼ିଗଲା ଆଉ ସେ ରାସ୍ତା ନାହିଁ କିଛି ନାହିଁ ତାଙ୍କୁ ଆଉ ଯେଉଁ ଆମେ କଟରେ ବୁଇଙ୍ଗିରି ଆଣିଲୁ ଯେଇ ରାସ୍ତାକୁ 1.5 କିଲୋମିଟର ବୁଇଙ୍ଗିରି ଆଣିଲୁ। ତାପରେ ସେଇଠୁ ଆମ୍ବୁଲାନ୍ସ ଯାଇକିରି ଫୋନ୍ ଫାନ୍ କରିକିରି ସେପଟେ ଏପଟେ ସେଠୁ ମେଡ଼ିକାଲରେ ଯାଇ 10:30ରେ ପହଞ୍ଚିଛୁ। ଏଇଟା ଆଜ୍ଞା ବହୁତ ବର୍ଷ ହେଲାଣି ରାସ୍ତା ନାହିଁ କିଛି ନାହିଁ, ବଡ଼ ଅସୁବିଧାରେ ଆମେ ପଡ଼ିଛୁ ଆଉ ଯାହା କିଛି ଜ୍ୱର ମୁଣ୍ଡ କି ଯାହା କିଛି ହେଲେ ବି କିଛି ଅସୁବିଧା ନାହିଁ, ସବୁବେଳେ ଖାଲି ଅସୁବିଧାରେ ରହୁଛୁ, କିଛି ସୁବିଧା ନାହିଁ ଆମର। ଏହାଦ୍ୱାରା ତାଙ୍କୁ ଡାକ୍ତରଖାନା ପଠାଯାଇପାରିଥିଲା।